ଆଜି ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ପହଣ୍ଡି ବିଧି ସମ୍ପର୍କରେ। ବିଶ୍ୱ ନିୟନ୍ତା ଯେବେ ଝୁଲି ଝୁଲି ରଥ ଉପରକୁ ଆସନ୍ତି, ଏହି ଅଲୌକିକ ଦୃଶ୍ୟ ଦେଖି ଲୋକେ ବିଭୋର ହୋଇଥାନ୍ତି। ପହଣ୍ଡି ଶବ୍ଦ ପାଦହୁଣ୍ଡନ ବା ପାଦହୁଣ୍ଡ ଶବ୍ଦରୁ ସୃଷ୍ଟି। ତିନିଥର ଗୋଟି ପହଣ୍ଡି, ତିନିଥର ଧାଡ଼ି ପହଣ୍ଡି, ଛଅ ଥର ପହଣ୍ଡି ହୁଅନ୍ତି ଶ୍ରୀବିଗ୍ରହ। ପହଣ୍ଡିର ଆଭିଧାନିକ ଅର୍ଥ ପାଦରେ ଭ୍ରମଣ। ପହଣ୍ଡି ବିଜେ ଶ୍ରୀମନ୍ଦିରର ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ହୋଇଆସୁଥିବା ବିଧି ସମ୍ବନ୍ଧୀୟ କ୍ରିୟା ପଦ୍ଧତି। ପହଣ୍ଡି ପୁଣି ଦୁଇ ଭାଗରେ ବିଭକ୍ତ, ଯଥା ଧାଡ଼ି ପହଣ୍ଡି ଓ ଗୋଟି ପହଣ୍ଡି। ସ୍ନାନଯାତ୍ରା ଓ ଘୋଷଯାତ୍ରାରେ ଚତୁର୍ଦ୍ଧା ବିଗ୍ରହଙ୍କର ଛଅ ଥର ପହଣ୍ଡି ନୀତି ଅନୁଷ୍ଠିତ ହୁଏ। ଶ୍ରୀ ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ବିଜେ ଅନନ୍ୟ। ଦୈତାପତିମାନଙ୍କ କାନ୍ଧ ଓ ହାତରେ ପହଣ୍ଡି ହୋଇ ସ୍ନାନମଣ୍ଡପ ଓ ରଥାରୂଢ଼ ହୁଅନ୍ତି। ମାତ୍ର ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଦୈତାପତି ଓ ଅନ୍ୟ ସେବକମାନେ ପାଟ ଡୋରିରେ ଆଗକୁ ପଛକୁ ଧୀରେ ଧୀରେ ଟାଣି ପହଣ୍ଡି କରିଥାନ୍ତି। ମହାପ୍ରଭୁ ଝୁଲି ଝୁଲି ଆସିବା ବେଳେ ତାହିଆର ସେହି ଦୋଳାୟମାନ ଦୃଶ୍ୟ ଭକ୍ତ ପ୍ରାଣକୁ ବିଭୋର କରିଥାଏ। ବିଜେ କାହାଳି ବାଜିବା ପରେ ଘଣ୍ଟୁଆ, କାହାଳିଆ, ବଜନ୍ତରୀ, ଓଲାର ଓ ଛତାର ସେବକମାନଙ୍କ ଉପସ୍ଥିତିରେ ଘଣ୍ଟ ଓ ବାଦ୍ୟତାଳରେ ମହାପ୍ରଭୁଙ୍କ ପହଣ୍ଡି ଆହୁରି ଆକର୍ଷଣୀୟ ହୋଇଥାଏ। ପହଣ୍ଡି ବିଜେ ପୂର୍ବରୁ ପୂଜାପଣ୍ଡା ଜଗନ୍ନାଥଙ୍କ ବାଡ଼ରେ, ମୁଦିରସ୍ଥ ବଳଭଦ୍ରଙ୍କ ବାଡ଼ରେ ଓ ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। ଗରାବଡ଼ୁ ସେବକ ମଙ୍ଗଳାର୍ପଣର ସମସ୍ତ ଜିନିଷ ସେବକଙ୍କ ହାତକୁ ବଢ଼ାଇ ଦିଅନ୍ତି। ଶୁଦ୍ଧ ସୁଆର, ଭଣ୍ଡାର ମେକଅପ୍, ବାଡ଼ଗ୍ରାହୀ ଦୈତାପତି ଓ ଅନ୍ୟ ଦୈତାପତି ସେବକମାନେ ଉପସ୍ଥିତ ଥାନ୍ତି ଏହି ସମୟରେ। ପହଣ୍ଡି ସମୟରେ ପଣ୍ଡା, ପୁଷ୍ପାଳକ ଓ ଅନ୍ୟ ସେବକମାନେ ଡୋର ଧରିଥାନ୍ତି। ଛାମୁ ଖୁଣ୍ଟିଆ, ବେହେରା ଖୁଣ୍ଟିଆ ସେବକ ପହଣ୍ଡି ହେଉଥିବା ଶ୍ରୀବିଗ୍ରହଙ୍କ ଆଗାଆଗେ ମଣିମା ଶ୍ରୀଅଙ୍ଗକୁ ସାବଧାନ ଉଚ୍ଚାରଣ କରି ଯୋଡ଼ି ବେତ ବାଡ଼େଇ ଚାଲନ୍ତି। ପହଣ୍ଡିରେ ସାମିଲ ହେଉଥିବା ସେବକମାନେ କେତେକ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା ବିଧେୟ ରହିଛି। ଆଉ ମହାବାହୁଙ୍କର ଏହି ପହଣ୍ଡି ବିଧି ସବୁ ଭକ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ସେମାନେ ବିଭୋର ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଆଓଡ଼ିଶା।